ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ହାଇବ୍ରିଡ୍ ଗେଣ୍ଡୁ ଗଛ, ଯାହାକି ଆମେ ଶୀତ ଦିନ ପାଇଁ ପ୍ରସ୍ତୁତ କରିଛନ୍ତି, ସେହି ଗେଣ୍ଡୁ ଗଛକୁ ଆମେ କିପରି ଟ୍ରାନ୍ସପ୍ଲାଣ୍ଟ କରିବା। ପାଖାପାଖି 20ରୁ 25 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ଅନଲାଇନରୁ ଆଣିଥିବା ସବୁତକ ମଞ୍ଜିକୁ କିପରି ଆମେ ସୋଇଂ କରିପାରିବା। ଶୀତ ଦିନ ପାଇଁ ଗାର୍ଡେନରେ ଆଡ଼୍ କରିବାକୁ ଥିବା ଗେଣ୍ଡୁ ଗଛର ଚାରାର ମଞ୍ଜିକୁ ଆପଣମାନେ ଚାହିଁଲେ ଅନଲାଇନରୁ କିମ୍ବା ଆପଣଙ୍କ ନିକଟସ୍ଥ ମଞ୍ଜି ଦୋକାନରୁ କିଣିପାରିବେ। ତ ପାଖାପାଖି 20ରୁ 25 ଦିନ ପରେ ମୁଁ ଏଇଭଳିଆ କିଛି ରିଜଲ୍ଟ ପାଇଛି। ଯେଉଁଥିରେ ମୁଁ ଖାଲି ଗେଣ୍ଡୁ ଗଛ ଅର୍ଡ଼ର କରିଥିଲି, ସେଇ ମଞ୍ଜି ତକକୁ ମୁଁ ଏ ବଡ଼ ଟ୍ରେରେ ପକାଇଥିଲି। ଆଉ ଯେଉଁଥିରେ ମୁଁ ବହୁତ ସାରା ଭେରାଇଟିର ମଞ୍ଜି ପାଇଥିଲି, ସେଥିରେ ମଧ୍ୟ କିଛି ଗେଣ୍ଡୁ ଚାରାର ମଞ୍ଜି ଆସିଥିଲା। ଆଉ ସେଇ ମଞ୍ଜି ଗୁଡ଼ିକୁ ମୁଁ ଏଇ ଗୋଟିଏ ଗ୍ଲାସରେ ପକାଇଛି। ଆଉ ଗ୍ଲାସରେ ବହୁତ ସାରା ଗଛ ତ ଉଠିଥିଲା, ହେଲେ ବର୍ଷା ଯୋଗୁଁ କିଛି ଗଛ ସର୍ଭାଇଭ୍ କରିପାରିନଥିଲା। ଆଉ ଏବେ ସେଥିରେ ମାତ୍ର ପାଞ୍ଚଟି ଗଛ ଅଛି। ଆଉ ଏଥିରେ ମଧ୍ୟ ବହୁତ ସାରା ଗଛ ଥିଲା, କିନ୍ତୁ ଏବେ କିଛି ଏଇଭଳି ଗଛ ଅଛି। ପ୍ରଥମେ ଆମେ ଜାଣିବା ଯେ ଗେଣ୍ଡୁ ଗଛ ପାଇଁ ଆମେ କେଉଁ ସାଇଜ୍ର ପଟ୍ ନେବା ଦରକାର। ଆପଣମାନେ ଚାହିଁଲେ ଗ୍ରୋ ବ୍ୟାଗ୍, ପଲି ବ୍ୟାଗ୍ କିମ୍ବା ପଟ୍ ନେଇପାରିବେ କିମ୍ବା ମୋ ପରି ଏଇଭଳି ଅଖାକୁ ଗ୍ରୋ ବ୍ୟାଗ୍ ବନେଇକି ମଧ୍ୟ ନେଇପାରିବେ। ମୁଁ ଏଠି 1.5 ଫୁଟ ବାଇ 1.5 ଫୁଟର ଗୋଟିଏ ଅଖାକୁ ଗ୍ରୋ ବ୍ୟାଗ୍ ଆକାରରେ ନେଇଛି। ଯେହେତୁ ଗେଣ୍ଡୁ ଗଛର ଚେର ଟିକେ ଗହିରିଆ ଜାଗାକୁ ଯାଏ ଆଉ ଗେଣ୍ଡୁ ଗଛର ଚେର ବହୁତ ସାର୍ପଲି ଗ୍ରୋ କରିଥାଏ, ତେଣୁ ମୁଁ ଏହି ସାଇଜ୍ର କିଛି ବଡ଼ ବାଲା ଗ୍ରୋ ବ୍ୟାଗ୍ ନେଇଛି। ପାଖାପାଖି 10ରୁ 12 ଦିନ ତଳେ ମୁଁ ଏଇ ଗ୍ରୋ ବ୍ୟାଗ୍ ଗୁଡ଼ିକୁ ପ୍ରସ୍ତୁତ କରିନେଇଥିଲି। ଆଉ ତା ସହିତ ମୁଁ ମାଟି ପ୍ରସ୍ତୁତ ମଧ୍ୟ କରିକି ଏଥିରେ ପ୍ୟାକ୍ କରିନେଇଥିଲି। ଚାରାକୁ ଲଗାଇବାର କିଛି ଦିନ ପୂର୍ବରୁ ଯଦି ଆମେ ମାଟିକୁ ପ୍ୟାକ୍ କରିନେବା, ତାହେଲେ ତାହା ପଲି ବ୍ୟାଗ୍ରେ ବା ଗ୍ରୋ ବ୍ୟାଗ୍ରେ ଇଜିଲି ସେଟେଲ୍ ହେଇଯାଇଥାଏ। ଗେଣ୍ଡୁ ଗଛ ଲଗାଇବା ପାଇଁ ମୁଁ ଯେଉଁ ମାଟିକୁ ତିଆରି କରିଛି, ସେଥିରେ 50% ଗାର୍ଡେନ୍ ସଏଲ୍, 30% ବାଲି ସହିତ 20% ଗୋବର ଖତ ମଧ୍ୟ ଅଛି। ଯେହେତୁ ମାଟି ପ୍ୟାକ୍ କରିବାର 10ରୁ 12 ଦିନ ସମୟ ହେଇଯାଇଥିଲା, ତେଣୁକରି ମାଟିଟା ଟିକେ ମଡ଼ା ବସିଯାଇଥିଲା। ତେଣୁ ଆମକୁ କ'ଣ କରିବାକୁ ହେବ? ଯେହେତୁ ଚାରା ଲଗାଇବାର ଅଛି, ଉପରୁ ଉପରୁ ମାଟି ଗୁଡ଼ିକୁ କୋଡ଼ି ନେବା ଆବଶ୍ୟକ, ଯେପରି ମାଟି ଗୁଡ଼ିକ ଆଗ ପରି ପୁଣି ଥରେ ହାଲକା ଫୁଲକା ହେଇଯିବେ। ଏବେ ଆମେ ଜାଣିବା ଯେ ଗଛ ଲଗାଇବା ପୂର୍ବରୁ ଆମକୁ ତଳି ଗୁଡ଼ିକୁ କିପରି ଉପାଡ଼ିବାକୁ ହେବ। ଗଛ ଲଗାଇବାର କିଛି ସମୟ ପୂର୍ବରୁ, ପ୍ରାୟ 5ରୁ 10 ମିନିଟ୍ ପୂର୍ବରୁ ଆମକୁ ଗଛ ମୂଳରେ କିଛି କିଛି ପାଣି ଦେଇଦେବାକୁ ପଡ଼ିବ। ପାଣି ଦେବା ଦ୍ୱାରା କ'ଣ ହୁଏ ନା, ସଏଲ୍ ମିଡ଼ିଆଟା ଯେଉଁ ଆମର ଥାଏ, ସେ ପୁରାପୁରି ଲୁଜ୍ ହେଇଯାଏ, ଯାହାଫଳରେ ଚେରକୁ କିଛି ଡ୍ୟାମେଜ୍ ପହଞ୍ଚେନି। ଯଦି ଆମେ ଖାଲି ଶୁଖିଲା ମାଟିରେ ଗଛ ଗୁଡ଼ିକୁ ଉପାଡ଼ି ନେବା, ତାହେଲେ ସେ ମାଟି ଗୁଡ଼ିକରେ କ'ଣ ହୁଏ ନା, ଚେର ଛିଣ୍ଡିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ସିଡ୍ ମିଶେଇକି ପକାଇଲା ବେଳେ ଏଥିରେ ଗୋଟିଏ ପିଟୁନିଆ ମଞ୍ଜି ପଡ଼ିଯାଇଥିଲା। ଆଉ ସେ ପିଟୁନିଆ ଗଛଟି ମଧ୍ୟ ବହୁତ ବଡ଼ ହେଇଯାଇଛି। ତାପରେ ଆମକୁ କ'ଣ କରିବା? ଏବେ ଦେଖିକି ଯେଉଁ ଗଛ ଗୁଡ଼ିକ ଟିକେ ବଡ଼ ବଡ଼ ହେଇଯାଇଛି ବା ସେଥିରେ ଚାରିରୁ ପାଞ୍ଚଟି ଟ୍ରୁ ଲିଭ୍ସ ଆସିଯାଇଛି, ଆମକୁ ସେଇ ଗଛ ଗୁଡ଼ିକୁ ଉପାଡ଼ିବାକୁ ହେବ। ବେଳେବେଳେ ଆମେ ବହୁତ ଛୋଟ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିଦେଇଥାଉ। ଏହାର କ୍ଷତି କ'ଣ ହୁଏ ନା, ଗଛ ଗୁଡ଼ିକ ବହୁତ ସକ୍କୁ ଚାଲିଯାଆନ୍ତି ଆଉ ସେଗୁଡ଼ିକ ବଞ୍ଚିପାରନ୍ତି ନାହିଁ। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଗଛର ଟ୍ରୁ ଲିଭ୍ସ ବାହାରିଲା ପରେ ହିଁ, ଟ୍ରୁ ଲିଭ୍ସ ମାନେ ପ୍ରଥମେ ଯେଉଁ ପତ୍ର ଦୁଇଟି ବାହାରେ, ସେଗୁଡ଼ିକୁ ଟ୍ରୁ ଲିଭ୍ସ କୁହାଯାଏନି। ତାପରେ ଯେଉଁ ବଡ଼ ପତ୍ର ସବୁ ବାହାରେ, ସେଗୁଡ଼ିକୁ ଟ୍ରୁ ଲିଭ୍ସ କୁହାଯାଏ। ତ ସେଇ ଟ୍ରୁ ଲିଭ୍ସ ବାହାରିଲା ପରେ ହିଁ ଆପଣ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିବେ। ଆପଣମାନେ ଚାହିଁଲେ ଏଇଭଳିଆ ଗଛର ଚେରକୁ ଡାଇରେକ୍ଟ ଉପାଡ଼ିକି କାଢ଼ିପାରିବେ, ନହେଲେ ଏମିତି ଗଛର ଷ୍ଟେମ୍କୁ ଧରିକି ମଧ୍ୟ କାଢ଼ିପାରିବେ। କିନ୍ତୁ ଷ୍ଟେମ୍କୁ ଧରିକି କାଢ଼ିଲେ ଅସୁବିଧା କ'ଣ ହୁଏ? ବେଳେବେଳେ ଗୋଟିଏ ଗଛ ଅଧାରୁ ଛିଣ୍ଡିଯାଏ ଏମିତି। ସେଥିପାଇଁ ଆମକୁ କ'ଣ କରିବାକୁ ହେବ ନା, ଆମ ପାଖରେ ଯଦି କିଛି ଗାର୍ଡେନିଂ ଟୁଲ୍ସ ଥିବ, ଯେଉଁଥିରେ କି ଆମେ ଚାରାକୁ ଉପାଡ଼ି ପାରିବା, ସେଇ ଟୁଲ୍ସରେ ଆମେ ଚାହିଁଲେ ଉପାଡ଼ି ପାରିବା, ନହେଲେ ଏମିତି ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ମାଟିକୁ ପ୍ରେସ୍ କରିକି ଉପାଡ଼ି ପାରିବା। ତାପରେ ଆସିଲା ଗଛ ଲଗାଇବାର। ଗଛକୁ କେମିତି ଲଗାଇବା? ପ୍ରଥମେ ଆମେ ପଟ୍ର ସାଇଜ୍ ଦେଖିକି ବା ଗ୍ରୋ ବ୍ୟାଗ୍ର ସାଇଜ୍ ଦେଖିକି ଗଛକୁ ଲଗାଇବା ଆବଶ୍ୟକ। ଯଦି ଆମେ ବହୁତ ଛୋଟ ପଟ୍ରେ ବା ଛୋଟ ଗ୍ରୋ ବ୍ୟାଗ୍ରେ ବହୁତ ସାରା ଗଛ ଲଗାଇ ଦେଉଛନ୍ତି, ସେଥିରେ ଗଛମାନଙ୍କୁ ନ୍ୟୁଟ୍ରିଏଣ୍ଟସ୍ ମିଳିବନି ଆଉ ସ୍ପେସ୍ ବି ମିଳିବନି ସେମାନେ ଗ୍ରୋ କରିବା ପାଇଁ। ଆଉ ଯଦି ବହୁତ ବଡ଼ ପଟ୍ରେ ଆମେ ବହୁତ କମ୍ ଗଛ ଲଗାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ବେଳେବେଳେ ଗଛ ଗୁଡ଼ିକ ଖରାପ ହେଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏଇ ଗ୍ରୋ ବ୍ୟାଗ୍ଟି ଯେହେତୁ ମୋର 1.5 ଫୁଟ ବାଇ 1.5 ଫୁଟର ଥିଲା, ସେଥିପାଇଁ ମୁଁ ଏଇଠି ତିନିଟି ଗଛ ନେଇଛି। ତିନୋଟି ଗଛ ଲଗାଇଲେ ଏଥିରେ ଆରାମସେ ବଢ଼ିବେ। ଯେହେତୁ ଏଇ ଗେଣ୍ଡୁ ଗଛ ଗୁଡ଼ା ହାଇବ୍ରିଡ଼ର, ତେଣୁକରି ଏସବୁ ବହୁତ ଦେଶୀ ଗଛ ଭଳି ବଢ଼ିବେନି ଆଉ ସ୍ପେସ୍ ଅନୁସାରେ ଏମାନଙ୍କୁ ନ୍ୟୁଟ୍ରିଏଣ୍ଟସର ଅଭାବ ମଧ୍ୟ ରହିବ ନାହିଁ। ଗଛ ଗୁଡ଼ିକୁ ଲଗାଇଲା ବେଳେ ସବୁବେଳେ ଧ୍ୟାନ ଦେବେ, ଯେଉଁ ଆମର ପ୍ରଥମେ ଦୁଇଟା ପତ୍ର ଆସିଥାଏ, ଯାହାକୁ ଫଲ୍ସ ଲିଭ୍ସ ବୋଲି କୁହାଯାଏ, ସେ ଫଲ୍ସ ଲିଭ୍ସର ତଳକୁ ବା ସେଇ ପର୍ଯ୍ୟନ୍ତ ହିଁ ଗଛକୁ ପୋତିବେ। ତାଠୁ ଉପରକୁ ପୋତିଲେ ଗଛର ଷ୍ଟେମ୍ଟି ଖରାପ ହେଇଯାଇଥାଏ, ଯାହାଫଳରେ ଗଛ ମରିଯିବାର ସମ୍ଭାବନା ଅଧିକ ଥାଏ। ଏବଂ ଆପଣ ଯଦି ଚେର ଖାଲି ଟିକେ ଚେର ଲାଗିକି ଆପଣ ଯଦି ମାଟିରେ ସେ ଗଛ ଗୁଡ଼ିକୁ ପୋତି ଦେଉଛନ୍ତି, ପାଣି ଦେଲା ପରେ ଗଛ ଗୁଡ଼ିକ ତଳକୁ ନଇଁଯିବ ଏବଂ ପତ୍ର ଯଦି ପାଣିରେ ଲାଗିକି ରହିଗଲା ମାଟିରେ, ତାହେଲେ ସେ ଗଛ ଗୁଡ଼ିକ ଖରାପ ହେଇଯିବାର ସମ୍ଭାବନା ଥାଏ। ତେଣୁ କରିକି ଆପଣ ଫଲ୍ସ ଲିଫ୍ର କିଛି ତଳକୁ ପର୍ଯ୍ୟନ୍ତ ବା ଫଲ୍ସ ଲିଫ୍ ପର୍ଯ୍ୟନ୍ତ ହିଁ ଗେଣ୍ଡୁ ଗଛ ଗୁଡ଼ିକୁ ପୋତନ୍ତୁ। ଗଛ ଗୁଡ଼ିକୁ ଲଗେଇ ସାରିଲା ପରେ ଏବେ ଆସିଲା ପାଣି ଦେବାର ସମୟ। ପାଣି ଆମେ କେମିତି ଦେବା? ଦେଖନ୍ତୁ, ମୁଁ ଯେପରି ଦେଉଛି, ହାତର ପାପୁଲିକୁ ଆମେ ରଖିକି ପାଣିକୁ ଧୀରେ ଧୀରେ ଗଛ ମୂଳରେ ଦେବା। ଯଦି ଆପଣମାନେ ଗଛର ଉପର ପଟେ ପକାଇ ଦେଉଛନ୍ତି ପତ୍ର ସହ, ତ ପତ୍ରଟି ନଇଁଯିବ, ଯାହାଫଳରେ ଗଛଟି ମାଟି ତଳକୁ ଲାଗିଯିବ। ଆଉ ଯଦି ସେ ପତ୍ର ଗୁଡ଼ିକ ବାହାରି ନ ପାରିଲା, ତାହେଲେ ସେଇଠି ହିଁ ପୋଚକା ହେଇକି ଗଛଟି ନଷ୍ଟ ହୋଇଯିବ। ଗଛକୁ ପ୍ରଥମତଃ ଆମକୁ ଅଧିକ ପାଣି ଦେବା ମଧ୍ୟ ଅନୁଚିତ, କାହିଁକିନା ଗଛକୁ ଅଧିକ ପାଣି ଦେଲେ ଗଛଟି ଡିଷ୍ଟର୍ବ ହେଇଥାଏ, ଯାହାଫଳରେ ଗଛ ଖରାପ ହେଇଯିବାର ସମ୍ଭାବନା ଥାଏ। ଗଛ ଲଗାଇବାର 4ରୁ 5 ଦିନ ପର୍ଯ୍ୟନ୍ତ ଆକୁ ଆପଣ ସେମି ସେଡ୍ ଏରିଆରେ ରଖନ୍ତୁ ଆଉ ତାପରେ ଆପଣ ଫୁଲ୍ ସନଲାଇଟ୍କୁ ବାହାର କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ଲୋକ ଭିଡ଼ିଓକୁ ଦେଖୁଛନ୍ତି, ହେଲେ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଗକୁ ୱିଣ୍ଟର ସିଜନ୍ ଆସୁଛି ଏବଂ ୱିଣ୍ଟର ଗାର୍ଡେନିଂ ପାଇଁ ଆପଣଙ୍କୁ ଏଇ ଚ୍ୟାନେଲରୁ ବହୁତ ସାରା ଟିପ୍ସ ମିଳିବ, ଯାହାକୁ ଆପଣମାନେ ଫଲୋ କରିକି ଆପଣଙ୍କ ଗାର୍ଡେନକୁ ମଧ୍ୟ ସୁନ୍ଦର କରିପାରିବେ। ଏବଂ ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦରକାର, ସେଇ ବିଷୟରେ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ବନେଇବି।